ନମସ୍କାର, ଓଡ଼ିଆ ନଲେଜ ଆଇକ୍ୟୁର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମେ କିଛି ଜିନିଷପତ୍ର କିଣିବାକୁ କୌଣସି ମାର୍କେଟ କିମ୍ବା ସପିଂ ମଲ୍ ଅଥବା କୌଣସି ଇଲେକ୍ଟ୍ରୋନିକ୍ସ ସୋରୁମ୍କୁ ଯାଇଥାଉ, ତେବେ ଆମେ ପ୍ରାୟତଃ ଦୁଇଟି ଶବ୍ଦ ଶୁଣିଥାଉ, ୱାରେଣ୍ଟି ଆଉ ଗ୍ୟାରେଣ୍ଟି। ତେବେ ଏଇ ୱାରେଣ୍ଟି ଆଉ ଗ୍ୟାରେଣ୍ଟି କ'ଣ? କ'ଣ ରହିଛି ଏଇ ଦୁଇଟି ଶବ୍ଦ ମଧ୍ୟରେ ପାର୍ଥକ୍ୟ? ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ପ୍ରଥମେ ଜାଣିବା ଗ୍ୟାରେଣ୍ଟିର ଅର୍ଥ କ'ଣ। ଯଦି ଆପଣ କୌଣସି ଜିନିଷ କିଣିଛନ୍ତି ଏବଂ ତାହା ଗ୍ୟାରେଣ୍ଟି ପିରିୟଡ଼ ମଧ୍ୟରେ ଅଛି, ତେବେ ଆପଣ ଲାଭରେ ଅଛନ୍ତି। ଯଦି ସେହି ଜିନିଷ ଗ୍ୟାରେଣ୍ଟି ପିରିୟଡ଼ ମଧ୍ୟରେ ଖରାପ ହୋଇଯାଏ, ତେବେ ଦୋକାନୀ ଆପଣଙ୍କୁ ସେହି ଜିନିଷ ବଦଳାଇ ସେହିଭଳି ଏକ ନୂଆ ଜିନିଷ ଦେବ। ଉଦାହରଣ ସ୍ୱରୂପ, ଆପଣ ଏକ ଟିଭି କିଣିଥିଲେ, କିନ୍ତୁ ଗ୍ୟାରେଣ୍ଟି ପିରିୟଡ଼ ସମୟ ମଧ୍ୟରେ ଆପଣଙ୍କ ଟିଭିଟି ଖରାପ ହୋଇଗଲା। ତେବେ ଦୋକାନୀ କ'ଣ କରିବ ନା, ଆପଣଙ୍କ ସେହି ଟିଭିକି ବଦଳାଇ ସେହି ବ୍ରାଣ୍ଡର ଆଉ ଏକ ନୂଆ ଟିଭି ଆପଣଙ୍କୁ ଦେବ। କିନ୍ତୁ ଏଠି ମନେ ରଖିବାକୁ ହେବ, ଆପଣ ଟିଭି କିଣିବା ସମୟରେ ବା ଯେକୌଣସି ଜିନିଷ କିଣିବା ସମୟରେ ପାଇଥିବା ଗ୍ୟାରେଣ୍ଟି କାର୍ଡ଼କୁ ଦୋକାନୀକୁ ଦେଖାଇବାକୁ ପଡ଼ିବ। ଏବେ ଦେଖିବା ୱାରେଣ୍ଟିର ଅର୍ଥ କ'ଣ। ଯଦି ଆପଣଙ୍କ ଜିନିଷ ୱାରେଣ୍ଟି ସମୟ ମଧ୍ୟରେ ଅଛି, ତାହାର ଅର୍ଥ ଗ୍ୟାରେଣ୍ଟି ଠାରୁ ସମ୍ପୂର୍ଣ୍ଣ ଅଲଗା। ଆପଣ କିଣିଥିବା କୌଣସି ଜିନିଷ ଯଦି ୱାରେଣ୍ଟି ସମୟ ମଧ୍ୟରେ ଥାଏ ଏବଂ ଆପଣଙ୍କ ଜିନିଷ ଖରାପ ହୋଇଯାଏ, ତେବେ ଦୋକାନୀ ଆପଣଙ୍କ ଜିନିଷକୁ ରିପେୟାର କରିକି ଆପଣଙ୍କୁ ଦେବ। ମାତ୍ର ଏଥିପାଇଁ ଆପଣଙ୍କୁ ଜିନିଷ କିଣିଥିବା ସମୟରେ ପାଇଥିବା ୱାରେଣ୍ଟି କାର୍ଡ଼କୁ ଦୋକାନୀକୁ ଦେଖାଇବାକୁ ପଡ଼ିବ। ନଚେତ୍ ହୁଏତ ଦୋକାନୀ ଆପଣଙ୍କୁ ଜିନିଷ ଦେବା ପାଇଁ ମନା କରିଦେଇପାରନ୍ତି। ଏ ଥିଲା ୱାରେଣ୍ଟି ଓ ଗ୍ୟାରେଣ୍ଟି ମଧ୍ୟରେ ପାର୍ଥକ୍ୟ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ନଲେଜ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।